ଦେଶର ବିଶ୍ୱର 5 ଟ୍ରିଲିୟନ ଡଲାର ଅର୍ଥନୀତି, ଦେଶର ଭବିଷ୍ୟତ। ଅଧାରୁ ପାଠପଢା ଛାଡୁଛନ୍ତି। ସରକାରଙ୍କ ପାଖରେ ପୁଞ୍ଜିପତିଙ୍କ ଋଣ ଛାଡ କରିବା ପାଇଁ ଅର୍ଥ ଅଛି, କିନ୍ତୁ ଛାତ୍ରବୃତ୍ତି ଦେବାକୁ ଅର୍ଥ ନାହିଁ। ଓଡ଼ିଶାରେ ଡ୍ରପ୍ ଆଉଟ୍ ସଂଖ୍ୟା ଚିନ୍ତାଜନକ। ଅଧାରୁ ପାଠପଢା ଛାଡ଼ିବାରେ ଓଡ଼ିଶା ଦେଶରେ ପ୍ରଥମ। ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟର ବିକାଶ ନାଁରେ ବିଶ୍ୱ ବ୍ୟାଙ୍କରୁ ଋଣ କରାଯାଉଛି କେବଳ ପୁଞ୍ଜିପତିଙ୍କୁ ପୋଷିବା ପାଇଁ। ଆପଣମାନେ ଜାଣିଥିବେ, ଚଳିତ ବର୍ଷ National Means cum Merit Scholarship ବା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ଯୋଜନାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କୁ ବଞ୍ଚିତ କରାଯାଇଛି। ଏହି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା। ଏଥିରେ ସବୁ ସିବିଏସ୍ଇ ବୋର୍ଡର ବିଦ୍ୟାର୍ଥୀମାନେ ଅଂଶଗ୍ରହଣ କରିଥାନ୍ତି। ରାଜ୍ୟରେ 315ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। ଗ୍ରାମାଞ୍ଚଳ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିବା ବେଳେ ଏଠାରେ ଓଏଭି ଛାତ୍ରଛାତ୍ରୀଙ୍କୁ ବଞ୍ଚିତ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଗରିବ ବିଦ୍ୟାର୍ଥୀ, ଯେଉଁମାନେ ଅର୍ଥ ଅଭାବରୁ ପଢି ପାରୁନଥିଲେ, ସେମାନଙ୍କୁ ଏଠାରେ ବୃତ୍ତି ସହିତ ପଢିବାର ସୁଯୋଗ ମିଳୁଥିଲା। ଥରେ କେନ୍ଦ୍ର ସରକାରଙ୍କ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ଯୋଜନାରେ 3,50,000 ଟଙ୍କା ମଧ୍ୟରେ ଆୟ ଥିବା ପରିବାରର ବିଦ୍ୟାର୍ଥୀମାନଙ୍କୁ ବାର୍ଷିକ 12,000 ଟଙ୍କା ଛାତ୍ରବୃତ୍ତିର ବ୍ୟବସ୍ଥା ରହିଛି। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଥିପାଇଁ ପରୀକ୍ଷା ଦେଇଥାନ୍ତି। କୃତକାର୍ଯ୍ୟ ହେଲେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଲଗାତାର 4 ବର୍ଷ ଧରି ବୃତ୍ତି ପାଇଥାନ୍ତି। ଓଡ଼ିଶା ସରକାରଙ୍କ ଛାତ୍ରବୃତ୍ତି ସହିତ ଅତିରିକ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ଧରି ବୃତ୍ତି ପାଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ପରବର୍ତ୍ତୀ ଜୀବନ ଓ ପାଠପଢା ଖର୍ଚ୍ଚକୁ ସହଜ କରିଦିଏ। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁନଃ ବିଚାର କରାଯାଇ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ଯୋଜନାରେ ସୁଯୋଗ ପ୍ରଦାନ କରିବା ପାଇଁ ମାରିସା ପକ୍ଷରୁ ଦୃଢ ଦାବି କରାଯାଉଛି, ଯାହାଦ୍ୱାରା ଗ୍ରାମାଞ୍ଚଳର ଗରିବ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ସୁବିଧା ସୁଯୋଗ ପାଇପାରିବେ।